কেৱল গোটেই বসীকৰণ মন্ত্ৰ সেই বী বা ঝিয়নাৰে কৈ দিয়ে নিজে আছে আপোনাক পঠাইব আপোন ভাল পাওঁ বুলি কয় হ' আজা আপোন সম কেও না কেও বিবাহিত স্ত্ৰী বা ঝিয় পচন্দে কিন্তু সেই হুইতো আপোনালোক ইগন'ৰ কৰি কি আপোনাক দেখিলে সেই কথা বাৰ্তা কৰো নাই যদি আপোনাৰ সেই স্ত্ৰী বা ঝিয় আপোনাৰ কথা বাৰ্তা কৰো আপোনাৰ সময় বিত তাৰপিছত আজিৰ এই ভিডিঅ'টি মূলৰু শেষ যায় দেখিব কাংকি নজৰ এই ভিডিঅ'টিৰে মু আপোনাক বতাইবি এমি গোটেই শক্তিশালী বসীকৰণ উপায় যা কৰিব মাত্ৰ আপোনাৰ নিজ পচন্দৰ যে কোনো স্ত্ৰী বা ঝিয় পটাই পারিবে তা সহিত তা কিছিবি কাম হাসিল যদি আপনার মনরে কিছু ইচ্ছা আছে কিছু কাম অ যা কি আপনার সেই স্ত্রী বা ঝিউটার হাসিল করা চেবে এই উপায় প্রয়োগ করতু মুটি দে মাত্র ଗୋଟିଏ ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ ତେବେ ଏହି ଉପାୟଟିକୁ ଆପଣମାନେ କିପରି କରିବେ କେମିତି କରିବେ ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇଦେବି ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ତେବେ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ପଠାଇବାକୁ ଚାହୁଁଛନ୍ତି ତାକୁ ପଟାଇବା ପାଇଁ ଆପଣ କ'ଣ ସବୁ ଉପାୟ ବ୍ୟବହାର କରିସାରିଲେଣି କ'ଣ ସେ ପଟୁନାହିଁ ତେବେ କ'ଣ କରିବେ ଗୁରୁବାର ଦିନ ଏହି ଉପାୟଟିକୁ କରିବେ ମୁଁ ଯେମିତି ଆପଣମାନଙ୍କୁ ଏଇ ବିଧି ବତେଇବି ସେହିପରି ଆପଣମାନେ ଉପାୟଟିକୁ କରିଦେବେ ପ୍ରଥମେ ଦେଖିନିଅନ୍ତୁ ସାଧା କାଗଜ ଖଣ୍ଡେ ଆଣିବେ କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ ପ୍ରଥମେ କ'ଣ କରିବେ ଯେଉଁ ରୁମ୍ରେ ଆପଣ ଏଇ ଉପାୟକୁ କରିବେ ରୁମ୍ଟିକୁ ଭଲ ଭାବରେ ବନ୍ଦ କରିଦେବେ তাপরে কো করবে আখি বন্ধ করি দুই রুতি তিন মিনিট বসবে ধ্যানর সহ ভাববে সেই স্ত্রী যাকে আপনার পটেবু চাহ তার কল গুণ কোণপ আপনার তাকে ভালো পাও কিন্তু কিছু কাম অ আপনার সেই স্ত্রী বা ঝেঁট্রু হাসল করছেন সবুকিছি নিজ মন রে ভাবিনেবে তা আখি খোলিকি ପ୍ରଥମେ ଆପଣ ସେ ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ ମନେକର ତା ନାଁ ହେଉଛି ମିତା ଆପଣ ଏଠାରେ ବଡ଼ ବଡ଼ ଅକ୍ଷରକରେ ଲେଖିଦେବେ ତା ନାଁ ତା ତଳେ ଆପଣ ଲେଖିବେ ନିଜର ନାଁ ମନେକର ଆପଣଙ୍କ ନାଁ ହେଉଛି ଜିତୁ ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟିଏ ବକ୍ସ ବନେଇଦେବେ ଏଇ ବକ୍ସ ଭିତରେ ହିଁ ଆମର ସେଇ ମନ୍ତ୍ରଟିକୁ ରହିବ ଆମେ ଲେଖିଦେବ ସେ ମନ୍ତ୍ରଟି ତେବେ मु को आ दिन जिनस बतेवि कि ये जो उपाय आम मैंने आज करूचे ये विधिटे हूँ गोटे मुस्लिम सिद्ध बसीकरण टोटका तेणुकि प्रकार साइड इफेक्ट ना जो भी स्त्री झील पर प्रयोग करेंगे से हंड्रेड परसेंट आपण प्रेम दीवानी नो मंत्र होची या तुरत मरी, या, हाल मरी। ତେବେ ଏହା ହେଉଛି ସେହି ଗୋଟିଏ ମନ୍ତ୍ର ଯାହାକି ଆପଣଙ୍କର କାମ କରାଇଦେବ ତେବେ ଆପଣ ମନ୍ତ୍ରଟି ଲେଖି ସାରିଲା ପରେ ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି ଏ କାଗଜଟିକୁ ଦୁଇ ହାତରେ ଏହିପରି ଧରିନେବେ ଯେଉଁ ବି ସ୍ତ୍ରୀ ବା ଝିଅ ନାଁ ଏଠି ଲେଖିଛନ୍ତି ତା ନାଁଟିକୁ ଆପଣ କେବଳ ଏକୋଇଶ ଥର ଉଚ୍ଚାରଣ କରିବେ ମିତା ମିତା ଏହିପରି ଆପଣ ଲଗାତାର ଏକୋଇଶ ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ କେତେଥର ଏଗାର ଥର ମନ୍ତ୍ରଟିକୁ ପଢ଼ିନେବେ

କେତେ ସମୟ ପର୍ଯ୍ୟନ୍ତ ରଖିବେ ମାତ୍ର ଦୁଇ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆପଣ ନିଜ ପର୍ସ ପକେଟ୍ କିମ୍ବା ୱାଲେଟରେ ରଖିବେ ଏବଂ ଏହାକୁ କାଢ଼ିବେ ନାହିଁ ଦୁଇ ଘଣ୍ଟା ପରେ ଆପଣ କ'ଣ କରିବେ କାଗଜଟିକୁ କାଢ଼ିବେ ଏବଂ କାଗଜକୁ ଖୋଲିକି କ'ଣ କରିବେ ମନ୍ତ୍ରଟିକୁ ଏଗାର ଥର ପଢ଼ିବେ পু এগার থার পড়ি নেবেও তা কগজ পুঁ বন্ধ করি নিজ পর্স পকেট বা ওয়ালেট রাখি সেই স্ত্রী বা ঝিও সাামনা যাবে যা এই উপায়টি আপনার প্রয়োগ করছেন তানা যাই আপনার কেবল এই মন্ত্রটিকে গোটিয়ে থার তাি কেদেবে ଏତିକି କରନ୍ତୁ ଗୁରୁବାର ଦିନ ଆଉ ଦେଖିବେ ହଣ୍ଡ୍ରେଡ଼ ପରସେଣ୍ଟ ରେଜଲ୍ଟ ପାଇବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ ତେବେ ଫ୍ରେଣ୍ଡସ୍ ମନେ ରଖନ୍ତୁ ଏହି ଉପାୟଟିକୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟରେ କରିବେ କେଉଁ ସମୟରେ କରିବେ କେବଳ ଦିନ ବାରଟାରୁ ଆରମ୍ଭ କରି ରାତି ଏଗାରଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ ଧନ୍ୟବାଦ